हेलो फ्रेंड, हाय, नमस्कार। मुई आरती आपण मानको स्वागत करुछे आरती किचन के। आज आमे पुटुल आलू तरकारी बनामा। लहसुन नहीं दूँ, प्याज नहीं दूँ, एथे लागि मुई काणा काणा नहीं छे देखूँ। एदि मीट मसला 2 चामच, मिर्चा पाउडर 2 चामच, टमाटर गुटी काटी छे, जीरा चामची, नून 2 चामच, एरा हल्दी पाउडर। आर आलू आगरू सिझाई के रखी छे, आर पुटुल धोई करी काटी जे दे छे। इने आमे देखो सानमा हेदे नून टिके देमा, हल्दी पाउडर टिके जमा, आर मिर्चा पाउडर। इरा आमे आलूटा के आमे छानमा। इने पानी बाहरी पड़ गए कि नून दे छु कि नहीं, इटा पानी बाहरी पड़वा। इने पानी नहीं देवी पुटल के छानमा जमा। गैस टिके स्लो कर देवे मीडियम रे। इटा आमे पुटल के छान दे देखो। ढापी रमा चेल देखमा छना आलू उपरे काढ़ी रहा। ଏବେ ଜିରା ପକାଇ ଦେମା। ଜିରା ଆମର ଫୁଟି ଗଲାନ। ଏନେ ଟମାଟର ଗୁଟେ ଦେଇଦେମା, ବାଟିକି ରଖିଛୁ ନା ଆମେ। ତାର ଉପରେ ଅଦା ଟିକେ ପୁରି କରି ହାବି ଅଦା ଗୁଟେ ନୁନ ଚାମଚି ଦେଇଦେମା। ଟମାଟର ସିଝିବା ବୋଲିକରି ଆଗରୁ ତ ପୁଟଲେ ନୁନ ଦେଇଛୁ, ଏଇନେ ଟିକେ କମ୍ ନୁନ ଦେବା। ଆଜି ତା ଉପରେ ହଳଦୀ ପାଉଡର ଦେଇଦେମା, ମିର୍ଚା ପାଉଡର ଦେଇଦେମା, ଆର୍ ମିଟ୍ ମସଲା। ଆମର ମସଲା ହୋଇ ହୋଇ ବସଲାନ। ଏଇଟା ଆମର ମସଲା ନୁ ତେଲ ଛାଡ଼ିଗଲାନ, ଏବଂ ତା ବଢ଼ିଆ ପରଫେକ୍ଟ ମସଲା କଷା ହେଇଗଲାନ। ଏଇଟା ତାର ଉପରେ ଏଇଟା ପୁଟଲ ଆଳୁ ଯେନ୍ ରଖିଛେ ଏଇଟା ପକାଇ ଦେମି। ଏନା ବଢ଼ିଆ ଦିଶୁଛେ, ଏଇଟା ଏଇଟା ଶୁଖା କଲେ ବି ହେବା। ଏଇଟା ରସା ପୁଟଲ ରସା ଲେଖାନ ହେଇଛେ। ପୁଟଲ ଆଳୁ କଷା ଲେଖାନ ହେନା ସୁନ୍ଦର ଦିଶୁଛେ। ଆପଣ ଏଇଟା ଖାଇଲେ ବି ରୁଟିନେ ବି ଖାଇହେବା। ଇଏ ମୁଁ ପାଣି ଟିକେ ଢାଲିମି, ଝୋଲ କରମି। ଚାଲ ଦେଖମା ସେନ୍ତା ହେଇଛି ଯେ ଇବା ହେନ୍ତା ବଢ଼ିଆ ଦିଶୁଛି, ସେମିତି ସୁନ୍ଦର ଦିଶୁଛି। ଯାଉ ଦେଖମା କେନ୍ତା ହେଇଛି ଯେ। ଦିଦି ବଢ଼ିଆ ହେଇଗଲାନ। ଆମର ଗ୍ୟାସ୍ ବନ୍ଦ କରିଦେମା। ଆମର ପୁଟଲ ଆଳୁ ତରକାରୀ ବିନା ପିଆଜ ଲେସୁନର କେନ୍ତା ସୁନ୍ଦର ଦିଶୁଛି। ଏଇଟା ଆପଣ ରୁଟିନେ ବି ଖାଇବେ, ଭାତେ ବି ଖାଇବେ। ଏଇ ଭିଡ଼ିଓ ଯଦି ମୋର ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖେ ଥିବାର ଘଣ୍ଟିକେ ଦବାଇ ଦେବେ, କମେଣ୍ଟ କରିବେ। ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଫିର୍ ଦେଖିବାକେ ପାଇବେ। ନେକ୍ସଟ ଭିଡ଼ିଓ ମେ ଫେର୍ ମିଲମା। ଜୁହାର।